ଆଜି ଗୋଟେ ଦୁଃଖର ଦିନ ବୋଲି କହିଛନ୍ତି କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ। ଓଡ଼ିଶା ବିଧାନସଭାର ପୂର୍ବତନ ବାଚସ୍ପତି ତଥା ମାନ୍ୟବର ଦିଗପହଣ୍ଡି ବିଧାୟକ ଶ୍ରୀ ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ରଙ୍କ ଅକାଳ ବିୟୋଗ ଖବର ପାଇ ମୁଁ ଗଭୀର ଭାବେ ଦୁଃଖିତ ଓ ମର୍ମାହତ ବୋଲି କହିଥିଲେ ଆମ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ବିଧାୟିକା ଲତିକା ପ୍ରଧାନ। ସେ ଜଣେ ଅତ୍ୟନ୍ତ ସମାଜସେବୀ, ଧର୍ମପରାୟଣ, ପରୋପକାରୀ, ସହୃଦୟ, ସ୍ନେହୀ ନେତା ଥିଲେ। ତାଙ୍କ ବିୟୋଗରେ ବିଜୁ ଜନତା ଦଳ ଓ ସମଗ୍ର ରାଜ୍ୟ ପାଇଁ ଏକ ଅପୂରଣୀୟ କ୍ଷତି ହୋଇଛି। ତାଙ୍କର ବିୟୋଗ ଜନିତ ଦୁଃଖ ସହ୍ୟ କରିବା ପାଇଁ ଭଗବାନ ତାଙ୍କ ପରିବାରକୁ ଯଥେଷ୍ଟ ସାହସ, ଶକ୍ତି ଓ ଧୈର୍ଯ୍ୟ ପ୍ରଦାନ କରନ୍ତୁ ବୋଲି କହିଥିଲେ ଲତିକା ପ୍ରଧାନ। ଜଗତର ନାଥ ପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି ଯେ ତାଙ୍କର ଅମର ଆତ୍ମା ଶାନ୍ତି ଲାଭ କରୁ ଏବଂ ପ୍ରଭୁଙ୍କ ପାଦ ପଦ୍ମରେ ବିଲୀନ ହେଉ।